Hello friends, welcome to my channel. ମୁଁ ଆଜି ନେଇ ଆସିଛି କବଳା ମାଛ ଝୋଳ। ଏହି ମାଛ ହେଉଛି ଲୁଣି ମାଛ। ୟାକୁ ଭାଜିକି ଖାଆନ୍ତୁ କି ତରକାରୀ ବନେଇକି ଖାଆନ୍ତୁ, ୟାର ଟେଷ୍ଟ ଅଲଗା ପ୍ରକାର। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଏବେ ମାଛ ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି ମୁଁ, ଦେଖନ୍ତୁ। ପ୍ରଥମେ ମୁଁ ଚୁଲି ଲଗେଇଛି। ଚୁଲି ଲଗେଇକି ଚୁଲିରେ ବସେଇଛି ତାୱା। ତାୱାରେ ଲୁଣ ହଳଦୀ ଗୋଳେଇଥିବା ମାଛକୁ ପ୍ରଥମେ ଭାଜିବା। ହେଲା, ତାୱାରେ ପ୍ରଥମେ ପକାଇବା ସୋରିଷ ତେଲ। ସୋରିଷ ତେଲ ଗରମ ହେବା ପରେ ସେଥିରେ ପକାଇବା ଆମର ମ୍ୟାରିନେଟ୍ କରିକି ରଖିଥିବା ମାଛ ସବୁକୁ। ଦେଖନ୍ତୁ, ସବୁ ମାଛକୁ ମୁଁ ଏଠି ତାୱାରେ ପକାଇଦେଲି। ତାପରେ ତାକୁ ଭଲସେ ଭାଜିବା। ଦେଖନ୍ତୁ, ଗୋଟେ ପଟ ସାଇଡ଼ ମାଛ ଆମର ହେଇ ଆସିଲାଣି। ଆକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼ ମାଛ ଏବେ ହେଇଗଲା। ଏବେ ମାଛକୁ ତାୱାରୁ କାଢ଼ି ଆଣିବା। ସେଇ ପ୍ରୋସେସରେ ବାକି ଆଉ ଯାହା ମାଛ ସବୁ ଅଛି, ତାକୁ ମଧ୍ୟ ଭାଜିଦେବା। ଦେଖନ୍ତୁ, ତାକୁ ମଧ୍ୟ ତାୱାରୁ କାଢ଼ି ଆଣିବା। ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଗଲା। ଏବେ ମୁଁ ମସଲା ପାଇଁ ନେଇଛି ତିନିଟା ପିଆଜ, ଅଦା ରସୁଣ ବଟା ଆଉ 2ଟା ଟମାଟୋ। ତାପରେ ଚୁଲିରେ ବସେଇଲି ଗୋଟେ କରେଇ। କରେଇରେ ଦେଲି ସୋରିଷ ତେଲ। ସୋରିଷ ତେଲରେ କାଟିକି ରଖିଥିବା ପିଆଜକୁ ପକାଇକି ଭଲସେ ଭାଜିଲି। ପିଆଜ ଭଲସେ ଭାଜି ହେଲା ପରେ ସେଥିରେ ମୁଁ ପକାଇଛି ଅଦା ରସୁଣ ବଟା। ତାକୁ ଭଲସେ କଷେଇଛି। ଦେଖନ୍ତୁ, ଅଦା ରସୁଣ ବଟା ଭଲସେ କଷେଇଲା ପରେ ସେଥିକୁ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇକି ତାକୁ ମସଲା ସହିତ ଭଲସେ କଷିଲି। ମସଲା ସହିତ ଭଲସେ କଷିଲା ପରେ ସେଥିରେ ଦେଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ଦେଲି ଟିକେ ପାଣି। ପାଣି ଦେଇକି ମସଲାଟାକୁ ଭଲସେ ରେଡ଼ି କରିଦେଲି। ମସଲା ରେଡ଼ି ହେଲା ପରେ ସେଥିରେ ପକାଇଲି ଚିକେନ୍ ମସଲା ଆଉ ଜିରା ଗୁଣ୍ଡ। ଦେଖନ୍ତୁ, ପକାଇକି ତାକୁ ଭଲସେ ଟିକେ ମିଶାଇ ନେବା। ତାପରେ ଝୋଳ ପାଇଁ ଆବଶ୍ୟକ ମୁତାବକ ପାଣି ଦେବା। ତାପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ, ପାଣି ଆମର ଫୁଟିଲା ପରେ ମାଛ ଭଜାକୁ ପକାଇଦେବା। ଦେଖନ୍ତୁ, ମାଛ ଭଜା ମୁଁ ଏଠି ପକାଇ ସାରିଛି। ଦେଖନ୍ତୁ, ତାପରେ ପାଣି ଭଲସେ ଫୁଟିଲା ପରେ ଆପଣ ଯେତିକି ପାଣି ରଖିବାକୁ ଚାହୁଁଥିବେ, ସେତିକି ପାଣି ହିଁ ରଖିବେ। ଦେଖନ୍ତୁ, ମୁଁ ଏଠି ଏତିକି ପାଣି ହିଁ ରଖିବି। ତାପରେ ଗରମ ମସଲା ପକାଇକି ଭଲସେ ଗୋଳେଇଦେଲି। ତାପରେ ତ ରେଡ଼ି ହେଇଗଲା ଆମର କବଳା ମାଛ ଝୋଳ। ଆଉ ଦେଖନ୍ତୁ, ଆମର କବଳା ମାଛ ଝୋଳଟା କେମିତି ଦେଖାଯାଉଛି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି।